ଦୋସ୍ତ, ଆପଣ ସମସ୍ତଙ୍କୁ ପିଙ୍କ ୱାର୍ଲଡକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ମୋର ଯେଉଁଟା ଖୁସିର ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ଚାହିଁବି। କାହିଁକି ନା ଆପଣମାନେ ହେଉଛନ୍ତି ମୋର ଫ୍ୟାମିଲି ମେମ୍ବର। ଆପଣମାନଙ୍କ ସହିତ ସେୟାର କଲେ ମୋ ଖୁସିଟା ଆହୁରି ଖୁସିଟା ମୋର ଦୁଇଗୁଣା ହେଇଯିବ। ତ ଲୋକମାନେ କୁହନ୍ତି ଯେ ଖୁସି ବାଣ୍ଟିଲେ ଖୁସି ବଢ଼ିଯାଏ, ଦୁଃଖ ବାଣ୍ଟିଲେ କମିଯାଏ। ତ ଯେହେତୁ ଏତେ ବଡ଼ ଖୁସି ଏତେ ଦିନର ଅପେକ୍ଷା ପରେ ଆସିବାକୁ ଯାଉଛି ଆମମାନଙ୍କ ପାଖକୁ, ତ ଆମେମାନେ ବହୁତ ଏକ୍ସାଇଟେଡ୍ ଅଛୁ। ଆପଣମାନଙ୍କ ସହିତ ସେ ଖୁସିଟାକୁ ବି ବାଣ୍ଟିବା ପାଇଁ ଆମେ ଚାହିଁଲୁ। ତ ସେଥିଲାଗି ଆମେମାନେ ଡିସାଇଡ୍ କଲୁ ଯେ ଆପଣମାନଙ୍କ ପାଖକୁ ଏ ଖୁସିର ଖବରଟା ନିଶ୍ଚୟ ପହଞ୍ଚେଇ ଦେବୁ। ଖୁସିଟା ଆଉ ଦୁଇଟା ମାତ୍ର ଷ୍ଟେପ୍ ଅଛି ଖୁସି ଆସିକି ପହଞ୍ଚେଇବା ପାଇଁ। ତ ସେଥିଲାଗି ଆମେ ବି ଯେମିତି ଏକ୍ସାଇଟେଡ୍ ଅଛୁ, ଆପଣମାନେ ବି ସେମିତି ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତୁ। ଆଉ ତା ସହିତ ମୋ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ମୋ ଭିଡ଼ିଓକୁ, କିନ୍ତୁ ମୋ ଚ୍ୟାନେଲକୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ହେଲେ କ'ଣ ପାଇଁ? କ'ଣ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି? ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ସେ ଖୁସିଟା କ'ଣ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଏଇ ୱିକ୍ର ଲାଷ୍ଟ ଭିତରେ ମୁଁ ଆପଣମାନଙ୍କୁ ସେ ଖୁସିଟାକୁ ଜଣେଇବି। ସେ ଖୁସି ପାଇଁ ଆମେମାନେ ସମସ୍ତେ ବହୁତ ଉତ୍ସାହତାର ସହିତ ଚାହିଁକି ବସିଛୁ, ଖୁସି କେବେ ଆସିକି ଆମ ଘରେ ପହଞ୍ଚିବ। ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ କି ଖୁସି ଭଲରେ ଭଲରେ ଆମ ଘରକୁ ଗୁଡ୍ ନ୍ୟୁଜ୍ ପଳେଇ ଆସୁ। ଗୁଡ୍ ନ୍ୟୁଜ୍କୁ ଅପେକ୍ଷା କରିଥାନ୍ତୁ। ଆମେମାନେ ବି ଗୁଡ୍ ନ୍ୟୁଜ୍କୁ ଅପେକ୍ଷା କରିଛୁ। ପ୍ଲିଜ୍ ଆମମାନଙ୍କୁ ଟିକେ ପ୍ଲିଜ୍ ଭଲ ପାଇବା ଦେଇଥାନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆପଣମାନଙ୍କର ଭଲ ପାଇବା ଦ୍ୱାରା ଆମ ଚ୍ୟାନେଲ ଆଗକୁ ଗ୍ରୋ କରିପାରିବ। ପ୍ଲିଜ୍ ଆପଣମାନେ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସହିତ ଆମର ସେଇ ଖୁସିଟା କ'ଣ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ସେଥିଲାଗି ଅପେକ୍ଷା କରିକି ରହିଥାନ୍ତୁ, କାହିଁକିନା ଯଦି ମୁଁ ଏବେ କହିଦେବି ଆପଣମାନଙ୍କୁ, ଆପଣମାନଙ୍କ ପାଇଁ ସରପ୍ରାଇଜ୍ ବୋଲି କିଛି ବି ରହିବନି। ମୁଁ ଆପଣମାନଙ୍କୁ ଟିକେ ସରପ୍ରାଇଜ୍ ଦେବାକୁ ଚାହୁଁଛି। ତ ସେଥିଲାଗି ଆପଣମାନଙ୍କୁ ଏତେ ଖାଲି କହୁଛି, ବହୁତ ଶୀଘ୍ର ଆମ ଘରକୁ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି। ଆପଣମାନେ ପ୍ଲିଜ୍ ୱେଟ୍ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ତା ସହିତ ଲାଷ୍ଟରେ ଯେମିତି ମୁଁ ସବୁଥର ପରି ଏଥର ବି କହୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବ୍ୟାକଗ୍ରାଉଣ୍ଡରେ ଯଦି ଆପଣଙ୍କୁ ବାର୍ଡ଼ସ୍ ମାନଙ୍କର ନଏଜ୍ ଶୁଭାଯାଉଥିବ, ତାକୁ ସ୍କିପ୍ କରିବେ, କାହିଁକିନା ସେମାନେ ବି ମୋ ଫ୍ୟାମିଲିର ଗୋଟେ ହିସ୍ସା। ସେମାନଙ୍କ ବିନା ମୋ ଲାଇଫ୍ ପୁରା ଅଧୁରା। ତ ସେଥିଲାଗି ଆପଣମାନେ ବି ମୋ ଫ୍ୟାମିଲିର ମେମ୍ବର, ଯେପରି ସେମାନେ ବି ମୋ ଫ୍ୟାମିଲିର ମେମ୍ବର। ସେଥିଲାଗି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମମାନଙ୍କ ପାଇଁ ନିହାତି ଦରକାର। ଆପଣମାନେ ଆମ ଚ୍ୟାନେଲକୁ ଏମିତି ଭଲ ପାଉଥାନ୍ତୁ, ଆମ ଭିଡ଼ିଓକୁ ଏମିତି ଲାଇକ୍ କରୁଥାନ୍ତୁ ଆଉ ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଏମିତି ରହିଥାଉ। ରହିଲି, ନମସ୍କାର, ଜୟ ଜଗନ୍ନାଥ।